ରାଜାଙ୍କ ହନିମୁନ୍ ହେଲା ଅନ୍ତିମ ଯାତ୍ରା। ପତ୍ନୀ ହିଁ ଘାତକ ଅଭିଯୋଗ। ପ୍ରେମିକ ସହ ମେଘାଳୟରେ କରିଥିଲେ ମୃତ୍ୟୁ ଯୋଜନା। ପ୍ରେମର ଶୁଭ ଆରମ୍ଭ ହେଲା ହତ୍ୟାର ଅନ୍ତ। ହନିମୁନ୍ କରିବାକୁ ଯାଇ ନିଖୋଜ ପତି ପତ୍ନୀ। ପତିଙ୍କ ହତ୍ୟାରେ ପତ୍ନୀ ଓ ପ୍ରେମିକର ଜଡ଼ିତ ଥିବା ଅଭିଯୋଗ। ପ୍ରେମ, ବିଶ୍ୱାସ ଓ ବିବାହ ପରେ ହସ୍ତାକ୍ଷର ହେଉଥିବା ହନିମୁନ୍କୁ ଏକ ହତ୍ୟା ରହସ୍ୟ ରୂପେ ପରିଣତ କରିଦେଇଛି। ଇନ୍ଦୋରର 29 ବର୍ଷୀୟ ଯୁବକ ରାଜା ରଘୁବଂଶୀ ଓ ତାଙ୍କ 24 ବର୍ଷୀୟ ପତ୍ନୀ ସୋନମ 11 ମେରେ ବିବାହ କରିଥିଲେ। ବିବାହ ପରେ 20 ମେରେ ସେମାନେ ହନିମୁନ୍ ପାଇଁ ମେଘାଳୟ ଯାତ୍ରା କଲେ। 23 ମେରେ 3 ଦିନ ପରେ 2 ଜଣ ହନିମୁନ୍ ମଧ୍ୟରୁ ହଠାତ୍ ନିଖୋଜ ହେଲେ। 2 ଜୁନ୍ ତାରିଖରେ ଗଭୀର ଝରଣା ପାଖରେ ମିଳିଲା ରଜାଙ୍କ ଶବ। ତାଙ୍କୁ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା କାଟି ହତ୍ୟା କରାଯାଇଥିବା ସୂଚନା ମିଳିଛି। ସୋନମ ତେବେ ପର୍ଯ୍ୟନ୍ତ ଗାଏବ ଥିଲେ। ଅନେକ ତଦନ୍ତ ପରେ ଜୁନ୍ 8ରେ ସେ ଉତ୍ତରପ୍ରଦେଶର ଘାଜିପୁରରେ ମିଳିଲେ। ଏକ ଢାବାରେ ତାଙ୍କ ଭାଇଙ୍କୁ ଫୋନ୍ କରିଥିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ମେଘାଳୟ ପୋଲିସର ସୂଚନା ଅନୁସାରେ ସୋନମ ତାଙ୍କ ବୟଫ୍ରେଣ୍ଡ ରାଜ କୁଶୱାହା ସହ ମିଶି ଏହି ହତ୍ୟା ଯୋଜନା କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ମଧ୍ୟ ଆଉ 3 ଜଣଙ୍କୁ ଗିରଫ କରିଛି, 2 ଜଣ ଇନ୍ଦୋରରୁ ଓ ଗୋଟିଏ ଉତ୍ତରପ୍ରଦେଶର ଲାଲିପୁରରୁ। ମେଘାଳୟ ପୋଲିସ ଆଇଜି କହିଛନ୍ତି, ସୋନମ ଚାପରେ ଆତ୍ମସମର୍ପଣ କରିଛନ୍ତି। ସୋନମଙ୍କ ପିତା ଦେବୀ ସିଂ କହିଛନ୍ତି, ମୋ ଝିଅ ଏଭଳି କିଛି କରିପାରିବେ ନାହିଁ। ସେମାନେ 2 ଜଣ ଖୁସି ଥିଲେ। ଏହି ଘଟଣା ପଛରେ କିଛି ରହସ୍ୟ ଅଛି। ଅନ୍ୟପଟେ ରଜାଙ୍କ ପରିବାର ସ୍ପଷ୍ଟ କହିଛନ୍ତି, ଯଦି ସୋନମ ଦୋଷୀ ଥିବେ ତେବେ ସେ ଶାସ୍ତି ଯୋଗ୍ୟ। ତେବେ ଯଦି ନିର୍ଦ୍ଦୋଷ ଅଟନ୍ତି, ତାଙ୍କୁ ଦୋଷାରୋପ କରାଯିବା ଉଚିତ ନୁହେଁ। ଏହି ଘଟଣା ତୃଷ୍ଣାଜନକ ଓ ଅସ୍ପଷ୍ଟ ଥିବା ପରିସ୍ଥିତିକୁ ଦେଖି ଦୁହେଁ ପରିବାର ଏବେ ଏହି ମାମଲାକୁ ସିବିଆଇକୁ ତଦନ୍ତକୁ ହସ୍ତାନ୍ତର କରିବାର ଦାବି କରୁଛନ୍ତି। ବିବାହର ମଧୁର ଆରମ୍ଭ କେମିତି ହେଲା ହତ୍ୟାର ଏକ ଶକ୍ତିଶାଳୀ ରହସ୍ୟ? ପ୍ରେମ, ଦ୍ରୋହ ଓ ଆଶଙ୍କା ମଧ୍ୟରେ ଗଢ଼ି ଉଠିଛି ଏହି ଘଟଣା। ସତ୍ୟ କେଉଁଠି, ନ୍ୟାୟ କେବେ ମିଳିବ, ଦେଖିବାକୁ ବାକି ରହିଲା। Bureau report, Coming Times.